ପ୍ରିୟ ଶ୍ରୋତାବନ୍ଧୁ, ଆପଣ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଓଡ଼ିଆ ପକ୍ଷର ଶୁଭ ଅଭିନନ୍ଦନ ଜଣାଇ ପୁଣି ଥରେ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଚ୍ୟାନେଲରେ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଏହି ସପ୍ତାହର କାର୍ଯ୍ୟକ୍ରମ। ଆସନ୍ତୁ ଶୁଣିବା ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କ ସୃଜନର ଏକ କବିତା ତାଙ୍କ କଣ୍ଠରୁ। କବିତାର ଶୀର୍ଷକ ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ। ଆମେ ତ ଓଡ଼ିଆ, ଭାଷା ମୋ ବଢ଼ିଆ, ଗରବେ ଉନ୍ନତ ଶିର। କାହା ପାଇଁ ଆମ ବିଜୟ ତିଳକ ଝଲସି ଯାଏ ସତ୍ୱର। ଉତ୍କଳ ଗୌରବ ଶ୍ରୀ ମଧୁସୂଦନ ଏ ଜାତିର ଅଗ୍ରଦୂତ, ଉତ୍କଳବାସୀଙ୍କ ଚିର ବନ୍ଦନୀୟ ରଖିଲେ ଆମ ମହତ। ତାଙ୍କ ପାଇଁ ଆମ ଭାଷା ବଞ୍ଚିଅଛି, ସେ କଥା ସ୍ମରଣ କର। ଓଡ଼ିଆ ଭାଷାକୁ ହଟାଇ ଦେବାକୁ ଅଣ ଓଡ଼ିଆଙ୍କ ଦଳ କୂଟନୀତି କରି ଯୋଜନା କରିଲେ, ମାତ୍ର ହେଲେ ଅସଫଳ। ଭାଷା ଆନ୍ଦୋଳନେ ଝାସ ଦେଲେ ହସି କେତେ ତୁଙ୍ଗ ନେତା ବୀର। ସେମାନଙ୍କ ମଧ୍ୟେ ଫକୀର ମୋହନ, ପୁଣି ମଧୁ ବାରିଷ୍ଠର, ପାରଳାର ରାଜା କୃଷ୍ଣଚନ୍ଦ୍ର ଦେବ, ଗୋପବନ୍ଧୁ ଆଦି ସାର। ଓଡ଼ିଆ ଭାଷାର ସୁରକ୍ଷା ଦାୟିତ୍ୱ ବୋହିଲେ କାନ୍ଧ ଉପର। ସ୍ୱତନ୍ତ୍ର ଉତ୍କଳ ସମ୍ମିଳନୀ ଗଢ଼ି ସାଜିଥିଲେ କର୍ଣ୍ଣଧାର। ପ୍ରତି ପ୍ରାଣ ବିନ୍ଦୁ ମିଶାଇ ଦେବାକୁ ଡାକ ଦେଲେ ବାରବାର। ଓଡ଼ିଆ ଭାଷାର ଆଲୋକ ବାର୍ତ୍ତିକା ଜାଳିଦେଲେ ମଧୁ ବୀର। ନବ ଓଡ଼ିଶାକୁ ରୂପ ଦେବା ପାଇଁ ମଧୁବାବୁ କଲେ ସ୍ଥିର। ବହୁବାର ଯାଇ ବିଲାତ ମାଟିରେ ଉଚ୍ଚାରିଲେ ତୀବ୍ର ସ୍ୱର। ଶାସକ କର୍ଜନ ଅତି ମହିଆନ କଲେ ଉତ୍ତମ ବିଚାର। ମଧ୍ୟପ୍ରଦେଶର ଛତିଶଗଡ଼ରୁ ମିଶିଲା ସମ୍ବଲପୁର, ପାଟଣା, ବାମଣ୍ଡା, କଳାହାଣ୍ଡି ଜିଲ୍ଲା, ରେଢ଼ାଖୋଲ, ସୋନପୁର, ଛୋଟନାଗପୁର ସାମିଲ ହୋଇଲା ବଣେଇ ଓ ଗାଙ୍ଗପୁର। ଏ ଉତ୍କଳରେ ଫକୀର ମୋହନ, ପାରଳାର ଗଜପତି, ମଧୁବାବୁ ପରି ଅମର ସନ୍ତାନ ଜନମି ରଚିଲେ କୀର୍ତ୍ତି। ଓଡ଼ିଆ ଭାଷାରେ ସରକାରୀ କଳ ଚାଲିବାକୁ ହେଲା ସ୍ଥିର। ତେଣୁ ଏ ଏପ୍ରିଲ ଅତି ଶୁଭଙ୍କରୀ, ହସେ ଓଡ଼ିଆଙ୍କ ପ୍ରାଣ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହୋଇଲା ଏପ୍ରିଲ ପହିଲା ଦିନ। ମଧୁସୂଦନଙ୍କ ଶୁଭ ଜନ୍ମଦିନେ ଏହି କ୍ଷୁଦ୍ର ଉପହାର। ଧନ୍ୟବାଦ। ଆଜିର ସୃଜନଟି ଆପଣମାନେ ଶୁଣିଥିବାରୁ ଅନେକ ଅନେକ ଧନ୍ୟବାଦ। ସୃଜନଟିକୁ ଲାଇକ୍, ସେୟାର କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଏତିକି। ପୁଣି ଆସିବି ଆସନ୍ତା ସପ୍ତାହରେ ଶ୍ରୀଯୁକ୍ତ ଲୋକନାଥ ମହାପାତ୍ରଙ୍କର ଆଉ ଏକ ସୃଜନ ନେଇ। ରହୁଛି, ନମସ୍କାର।